ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚା ବନେଇ ଧରି ପଳା ଆସିଲା ଦେଖ, ସମସ୍ତେ ଚା ଗୋଟେ ଗୋଟେ, ମାତ୍ର ନିଜେ ସେ ପିଉନି। ୟାର ହର୍ଲିକ୍ସ ଆକୁ ଦେଇଗଲା ସ୍ୱାତିକ ମଦ ଚା। ସେ କ'ଣ କରିଥିଲେ ଦୁଇଜଣ ଯାକ କ'ଣ କରୁଛନ୍ତି? ଦୀପ୍ତି ସେପଟେ ଯା ଦୀପ୍ତି ଯେ ହେ ବା ଏଡ଼ା ହଁ ଯେ ମାଧୁ ସୀତା କହିଲେ ଶୁଣୁନି। ଏଇ ବଡ ମାଇଗିନା ଭଳିଆ ଲାଗୁଥିବ ଘର ଆଜ୍ଞା। ଏୟା ଭାଉଜ ମାଜୁ ଅଛି ନା ବାବୁ, ତାଙ୍କୁ ଏତେ ଏତେ ଇଏ କରିବା କଥା ନା, ତୁ ୟା ତାଙ୍କୁ କରିବି। ଆସେ ଜଲ୍ଦି ଯା। କଣ ପିଙ୍ଗିଲୁ? ମିଛ କହିଲେ ସତ କହିଲେ ସେଥିପାଇଁ ସତ କହ ଫିଙ୍ଗିଲୁ ନା? ହଁ ସେମିତି କହୁନୁ। ମୋ ଚାଟା ମାରିଦ ଟିକେ। ଆରେ ବାହ ବଢିଆ ହେଇଛି। ଦୀପ୍ସି ମା, ତୁ ଭୋକ ହେଲେ କଣ ଖାଉଛୁ? ମା ମୁଁ ଛେଳି ଖାଉଛି। ଛେଳିକୁ ଅଛି ଛି, ତୁ ରାକ୍ଷା ଶୁଣି ଗଲ ଅଛି, ରାଜ ଲାଗୁନି ତତେ? ରାଜ କି ପାରାଗୁଛି, ମୁଁ ଛେଳି ଖାଇବି ଛି ଛି। ଆହୁରି କହିଲୁ ଛି, ଖରାପ ଲାଗୁନି ଗେଲ? ଜଣ ଗୋଗୁଅ ଖାଉଛୁ ଛି, ଖାଇବିଲ କେତେ ଖାଉଛି ତ ଇଏ ଛେଳିରେ ରାଞ୍ଜଟି କାଢି ଖାଇବୁନୁ ଲ, ଭଲ ଲାଗିବ ବି ତାଠୁ ଛେଳି ଗୁଅ ଖାଇବୁ। ଛେଳି ସେତେବେଳୁ ଡିସ୍କସନ ଚାଲିଛି ମମି, ଛେଳି ଗୁଅ ଖାଇ ବୋଲି କହୁଛି ସାନ। ଆଲୋ ଭକୁଆ, ସେ ଛେଳି ଗୁଅ କହୁନି ଲୋ, ସେରି ଗ୍ରହ କହୁଛି, ଜାଣିପାରୁନୁ କିଛି ତା କଥା? ଏବେ ଛୋଟ ପିଲା ନା, ତା ପାଟି ଟିକେ ଲାଗୁଛି। ସେ ଛେଳି ଗୁଅ କହୁନି, ସେରି ଗ୍ରହ କହୁଛି। ହାଇ ଫ୍ରେଣ୍ଡସ, ଆପଣମାନେ ଯେତେବେଳେ ମା ବାପା ହଉଛନ୍ତି, ସେତେବେଳେ ଆପଣଙ୍କ ଜୀବନ 360 ଡିଗ୍ରୀରେ ବଦଳି ଯାଇଥାଏ। ଗରମ କେବଳ ସମୁଦ୍ର ତଟ ଓ ସମୁଦ୍ରରେ ଏଞ୍ଜୟ କରିବା ନୁହେଁ, ଆଉ ଯାତ୍ରାର କାହାଣୀ କେବଳ ଆପଣଙ୍କ ପ୍ରମୁଖ ଦର୍ଶନୀୟ ସ୍ଥାନମାନଙ୍କରେ ଯାତ୍ରା କରିବା ହିଁ ନଥାଏ, ବଲ୍କି ଆପଣଙ୍କ ଛୋଟ ଛୁଆଙ୍କ ସୁରକ୍ଷା ପାଇଁ ଏପଟେ ସେପଟେ ଦୌଡ଼ିବା ହିଁ ହେଇଥାଏ। ଏଇଟା ବାସ୍ତବରେ ତୁଳନାତ୍ମକ ଅଟେ। ଗୋଟେ ଚିନ୍ତିତ ମା ହିସାବରେ ଆପଣ ସବୁବେଳେ ସୁରକ୍ଷିତ ସନସ୍କ୍ରିନ୍ର ତଲାସରେ ଥାନ୍ତି, ଯୋଉଟାକି ଆପଣଙ୍କ ଛୁଆର କୋମଳ ତ୍ୱଚାକୁ କଠୋର UV ଆଣ୍ଡ UVB କିରଣରୁ ବଞ୍ଚାଇଥାଏ। ଆଉ ସେଥିରେ ବଜାରରୁ ଉପଲବ୍ଧ କୌଣସି ରାସାୟନିକ ସନସ୍କ୍ରିନ୍ ଭଳିଆ ବିଷାକ୍ତ ପଦାର୍ଥ ଏଥିରେ ନଥାଏ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୋଉ ପ୍ରଡକ୍ଟ ବିଷୟରେ କଥା କହୁଛି, ତ ଚାଲନ୍ତୁ ଏବେ ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ କୋଉ ପ୍ରଡକ୍ଟ ବିଷୟରେ କହୁଛି ଆଉ ମୋ ଛୁଆମାନଙ୍କ ପାଇଁ କୋଉ ପ୍ରଡକ୍ଟ ୟୁଜ୍ କରୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯୋଉ ପ୍ରଡକ୍ଟ ବିଷୟରେ କହୁଥିଲି ତା ନାଁ ହଉଛି ମାମା ଏର୍ଥ ମିଲ୍କ ସଫ୍ଟ ମିନେରାଲ ବେସ୍ରେ ସନ୍ସ୍କ୍ରିନ୍ ଫର୍ ବେବିସ୍। ଏଥିରେ ଅଛି SPF 30 PA++ ର ସହିତ ମାମା ଏର୍ଥ ମିଲ୍କ ସଫ୍ଟ ମିନେରାଲ ଆଧାରିତ ସନ୍ସ୍କ୍ରିନ୍ ବିଷମୁକ୍ତ ଅଟେ। ଏଥିରେ ଅଛି ଜୋ ଜାଇ ମିଲ୍କ ଆଣ୍ଡ କଲେଣ୍ଡୁଲା ଭଳିଆ ପ୍ରାକୃତିକ ଉତ୍ପାଦରୁ ତିଆରି ହେଇଛି। ଏଇଟା ସୁରକ୍ଷିତ ରୂପରେ ପ୍ରମାଣିତ ଅଟେ ଆଉ ଆପଣଙ୍କ ଛୁଆର କୋମଳ ତ୍ୱଚାକୁ ପୋଷିତ ଆଉ ଖୁସ୍ ରଖିବାରେ ସାହାଯ୍ୟ କରେ। ସମର ହଲିଡେ ପାଇଁ ଶିଶୁ ଓ ପିଲାଙ୍କ ସହ ଯାତ୍ରା କରୁଥିବା ମା ତନାମୁକ୍ତ ଓ ସୁଖୀ ଅନୁଭବ ସୁନିଶ୍ଚିତ କରିବା ପାଇଁ ଭଲ ଭାବରେ ତିଆରି ହେବା ଆବଶ୍ୟକ ଅଟେ। ନା ରଖିବା ଯୋଗ୍ୟ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ ଗୁଡାକରୁ ଗୋଟେ ଅଛି ସନ୍ସ୍କ୍ରିନ୍, ଯୋଉଟାକି ଆପଣ ଆପଣଙ୍କ ଛୋଟ ଛୁଆ ପାଇଁ ୟୁଜ୍ କରୁଛନ୍ତି। ମିଲ୍କି ସଫ୍ଟ ମିନେରାଲ ଆଧାରିତ ସନ୍ସ୍କ୍ରିନ୍ ଆପଣଙ୍କ ଛୁଆର ତ୍ୱଚାକୁ କଠିନ UV ଓ UVB କିରଣରୁ ବଞ୍ଚାଇଥାଏ ଆଉ ଛୁଆଙ୍କ ତ୍ୱଚାକୁ ଭିତରୁ ପୋଷଣ ପ୍ରଦାନ କରେ। ଆଉ ମୁଁ ଏଇଟା ୟୁଜ୍ କରେ ମୋ ଛୁଆମାନଙ୍କ ପାଇଁ। ମିଲ୍କି ସଫ୍ଟ ମିନେରାଲ ଆଧାରିତ ସନ୍ସ୍କ୍ରିନ୍ ମୋ ଛୁଆର କୋମଳ ତ୍ୱଚାକୁ ସନ୍ବର୍ନ ଆଉ ରାସାୟନିକଠୁ ବଞ୍ଚାଇଥାଏ, ଯୋଉଟାକି ସବୁବେଳେ ସକାଳେ ହେଲେ ମୁଁ ଲଗାଏ ମୋ ଛୁଆମାନଙ୍କୁ। ସେଇଟା ହେଉଛି ମାମାଏର୍ଥ ମିଲ୍କି ସଫ୍ଟ ବାଥିଂ ବାର୍ ଫର୍ ବେବିସ୍। ଆପଣମାନେ ଜାଣିଥିବେ ଛୁଟିରେ କେବଳ ପିଲାମାନଙ୍କ ପାଇଁ ଭଲ ସ୍ପର୍ଶର ହିଁ ଅନୁମତି ଥାଏ ଆଉ କୌଣସି ରାସାୟନିକ ନୁହେଁ। ମାମାଏର୍ଥ ମିଲ୍କ ସଫ୍ଟ ବାଥିଂ ବାର୍ରେ ଅଛି SPF 30 PPL+ର ସହିତ ମାମାଏର୍ଥ ମିଲ୍କ ସଫ୍ଟ ସପ୍ ପାଇଁ ଛୁଆମାନଙ୍କ ସହ ଯାତ୍ରା କରିବା କେତେ ଇଜି ହେଇଗଲା। ଏଥିରେ ଅଛି ଓଟ୍ସ ମିଲ୍କ ଓ କାଲେଣ୍ଡୁଲା ଭଳିଆ ପ୍ରାକୃତିକ ଉତ୍ପାଦରୁ ତିଆରି, ଯୋଉଟାକି ଛୁଆଙ୍କ ତ୍ୱଚାକୁ ସୁରକ୍ଷା ଓ ପୋଷଣ ଦେବା ସହ କଠିନ UV ଓ UVB କିରଣ ବାଜିଲା ପରେ ବି ତାଙ୍କ ସମ୍ବେଦନଶୀଳ ତ୍ୱଚାକୁ ବନେଇ ରଖିବାରେ ସାହାଯ୍ୟ କରେ। ଆଉ ଏଇଟା ମେଡ୍ ସେଫ୍ ସାର୍ଟିଫାଏଡ୍ ଅଟେ, ଯୋଉଟାକି ବିନା କୌଣସି ରାସାୟନିକର ସବୁତ ସହ ଆସିଥାଏ ଆଉ ଏଇଟା ବିଷମୁକ୍ତ ଅଟେ। ପିଲାମାନଙ୍କ ସହ ଯାତ୍ରା କରୁଥିବା ମା ମାନେ ସବୁବେଳେ ଠିକ୍ ସନ୍ସ୍କ୍ରିନ୍ ଖୋଜିବା ଚିତାରେ ଥାନ୍ତି, ସବୁବେଳେ ନିଜ ଛୁଆର ସୁରକ୍ଷିତ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଇଥାନ୍ତି, ଯୋଉଟାକି ହାଇ SPF ଦେଇଥାଏ କିନ୍ତୁ ତ୍ୱଚା ଉପରେ କୋମଳ
ହୋଇଥାଏ ଆଉ ରାସାୟନରୁ ମୁକ୍ତ ହୋଇଥାଏ। ବଜାରରେ ଏମିତି କେତେ ଉତ୍ପାଦ ମିଳୁଛି ଯୋଉଟା କି ରାସାୟନ ବିଷମୁକ୍ତ ଅଟେ ବୋଲି ପ୍ରମାଣିତ କରନ୍ତି, କିନ୍ତୁ କଣ ସେଟା ବାସ୍ତବରେ ସତ? ଗୋଟେ ମା ରୂପରେ କଣ ଆପଣ ରିସ୍କ ନେବା ପାଇଁ ୟା ସବୁତ ମାଗିବାକୁ ପ୍ରସ୍ତୁତ ଅଛନ୍ତି କି? ଏଥିରେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ ଅଛି ଯୋଉଟା କି ଏଭ୍ରି ଟାଇମ୍ ୟୁ ବୟ ଫ୍ରମ୍ ଦେମ୍ ମାମା ଅର୍ଥ ୱିଲ୍ ଲିଙ୍କ ୟୋର ଅର୍ଡର ଅନ୍ ଦ ୱେବସାଇଟ୍ ଟୁ ଏ ଟ୍ରି ଦାଟ ଦେ ପ୍ଲାଣ୍ଟ ବାଇ 2025। ମାମା ଅର୍ଥ ଇଜ୍ ଏମିଙ୍ଗ ଟୁ ପ୍ଲାଣ୍ଟ 1 million ଟ୍ରିଜ୍ ଏଜ୍ ଏ ପାର୍ଟ ଅଫ୍ ଦିସ୍ ଇନିସିଏଟିଭ। ପ୍ଲାଷ୍ଟିକ positive mama earth is a plastic positive, they recycle more plastic than they use, they now recycle over 240 mt of plastic every month, 1 mt 1000 kgs। ya chhoda sang mane mor coupon code modhyo ache jodi ki mss2024 eta ko use koriwa dwara apanko kit amount jeti ki bithibo then 20% off hejo। mama earth product is also available on amazon, flipkart, nike, purple, mama earth website and also has opened their own store ଅଫ୍ଲାଇନ୍ ଏଜ୍ ୱେଲ୍ ଏଜ୍। ଯଦି ଆପଣମାନେ ଆପଣମାନଙ୍କ ଚତୁଃପାର୍ଶ୍ୱରେ କୌଣସି ମାମା ଅର୍ଥର ଷ୍ଟୋର ଦେଖୁଛନ୍ତି ତାହେଲେ ମତେ କମେଣ୍ଟରେ ନିହାତି ଜଣେଇବେ। ନାଇଁ ମା ସେରିକ ର କହୁଛୁ ନା କେମିତି ଗୋଟେ ଭାଷା ମାନେ କେମିତି ଗୋଟେ କହିଦଉଛି ମତେ ଟିକେ ବୁଝାପଡ଼ୁନି। ହଉ ଚାଲ ହେଲା ଚାଲ ଖାଇବାକୁ ଯିବା। ଆଉ କେବଳ କଲା ଖାଲି ଆର ମଜା କଥା ଆର ଭିଡିଓ କଲ୍ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ବତେଇଦେବି ମୁଁ ନେଇଯିବି। କାହିଁକି ଆଜ୍ଞା ଦେଖନ୍ତୁ ସମସ୍ତେ ଦେଖନ୍ତୁ ଇଏ ଇଣ୍ଟରେଷ୍ଟିଂ ଅଛି ବନେଇ ଦେଖନ୍ତୁ ଫଟୋଟା ଉଠାନ୍ତୁ। ହଁ ଜାଣିବା କଥା ସବୁ ଜିନିଷ ଟିକେ ସବୁ ଜିନିଷ ଟିକେ ଜାଣିବା କଥା ଆଜ୍ଞା ରହ ଟିକେ ରୁହ। ବଢିଆ ଗେମ୍ ଏଇଟା, ଆରେ ଏଇଟା ଏମିତି ରଖ ବଢିଆ ଗେମ୍ ଟା ଆଉ କିଛି ନାହିଁ।
ଏବେ ଭୁଲ କରିଦେଲା ଯା ଭୁଲ୍ଟା ଉଚିତ ଲଗାନ୍ତୁ।